ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତର ମଲିପତର ଗାଁର ନଳିନୀ ମହାରଣା। ନଳିନୀଙ୍କ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ସାତ ସପନ ପାଲଟିଛି। ପରେ ବର୍ଷାରେ ଧସି ଯାଇଥିବା ଭଙ୍ଗା ତୋତରା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ନଳିନୀଙ୍କ ପରିବାର। ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ମଲ୍ଲିପତର ଗ୍ରାମରେ ରହୁଛନ୍ତି ନଳିନୀ ମହାରଣା। ପରିବାର କହିଲେ ଦିବ୍ୟାଙ୍ଗ ପୁଅ, ଝିଅ ଏବଂ ଦିନ ମଜୁରିଆ ସ୍ୱାମୀ। ସ୍ୱାମୀ ଭଜ ମହାରଣା ମୂଲ ଲାଗିଲେ ଚାରିପ୍ରାଣୀ କୁଟୁମ୍ବଙ୍କ ଚୁଲି ଜଳେ। ଦୁଇବଖରା ଛାଟିମାଟି ଛଣ ଛପର ଘର ଉପରେ ଜରିପାଲ ତଳେ ଚାରିପ୍ରାଣୀ ମୁଣ୍ଡ ଗୁଞ୍ଜନ୍ତି। ଅର୍ଥ ଅଭାବରୁ ଘର ଛପର କରିପାରୁନଥିବା ବେଳେ ଘରର କାନ୍ଥ ଫାଟି ଆଁ କରିଛି। କେତେବେଳେ କିଛି ବି ଅଘଟଣ ଘଟିପାରେ। ସରକାର ଶୁଣୁନାହାନ୍ତି ଆମ ଗୁହାରୀ। ଆଉ ଏତେ ଥର ତ ଆପଣ ଆମ ଦେଖେଇଲୁଣି ଘର ଭାଙ୍ଗିଲା, ଯେଉଁ ବାତ୍ୟା ହେଇଥିଲା ଗୋଟେ ବର୍ଷ ପୁରା କାନ୍ଥ ଭାଙ୍ଗିଲା, ତଥାପି ଆମକୁ କିଛି ସାହାଯ୍ୟ ବି ମିଳିଲାନି। ଆଉ କ'ଣ କରିବୁ, ଜାଣିକି ଆମକୁ ଯେମିତି ମିଳିଲା ଜରି ପଲିଥିନ ଟାଣିକି ରହିବା କଥା, ବାଧ୍ୟରେ ରହୁଛୁ ଆଉ କ'ଣ କରିବୁ। କୁଆଡ଼େ ଆଉ ଯିବାକୁ ବି ସାହାଯ୍ୟ ନାହିଁ ନା, ଆଉ ସେଇଠି ବାଧ୍ୟରେ ପଡ଼ିକି ରହିବୁ। ଯେଉଁ ଖଣ୍ଡକ ଅଛି ସେଇଠି ବାଧ୍ୟରେ ରହୁଛୁ, ସେଥିପାଇଁ ପଡ଼ିକି। ସାପ ପାଞ୍ଚ ସାତ ଥର ବାଡ଼େଇଲୁଣି ଘର ଭିତରେ, ଆଉ କାନ୍ଥ ଫାଟିକି ସବୁ ରହିଛି। କେତେବେଳେ ମାଡ଼ି ବସିବ, ଜରି ପଲ ପକେଇ ଦେଇଛି, ଘରେ ବି ପାଣି ଆଣିଥିଲେ ଦୁଇ ଥର ତିନି ଥର। ସବୁ ଫଟୋ ଫଟୋ ଉଠେଇକି ମୋତେ ଠିଆ କରି ଫଟୋ ଫଟୋ ଉଠେଇକି ଏମିତି ଏତା କରିକି ନେଇକି ଯାଇଥିଲେ, କିଛି ସାହାଯ୍ୟ ସବୁ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ବାରମ୍ବାର ଜଣାଇ ଆସୁଛନ୍ତି, ହେଲେ ନଳିନୀଙ୍କ ପରିବାର ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯେମିତି ସାତ ସପନ ପାଲଟିଛି। ପୂର୍ବ ସରକାରର ଉଦାସୀନତା ମନୋଭାବ ଯୋଗୁଁ ନଳିନୀଙ୍କ ଗରିବ ପରିବାର ଦୀର୍ଘଦିନ ଧରି ଜରିପାଲ ଆବଦ୍ଧ ଭଙ୍ଗାରୁଜା କରି ରହୁଛନ୍ତି। ସରକାର ନଳିନୀଙ୍କ ପରିବାରକୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଲେ ସେମାନେ ତାଙ୍କର କୁନି ଭବିଷ୍ୟତ ପୁଅ ଝିଅଙ୍କୁ ନେଇ ଆରାମରେ ରହିପାରନ୍ତି ବୋଲି ନେହୁରା ହୋଇଛନ୍ତି। ନିଶ୍ଚିତ ଭାବରେ ଜଣେ ଗରିବ ଶ୍ରେଣୀର ମହିଳା ଅଛନ୍ତି, ମୁଁ ଖବର ପାଇଛି ତାଙ୍କର ଫଟା ଘର ଅଛି। ମୁଁ ବ୍ଲକ ପ୍ରଶାସନ ସହିତ କଥା ହେବି, ତାଙ୍କୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ ଏବଂ ତାଙ୍କର ଚଳିବା ପାଇଁ ଯାହା ସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି ଆମେ ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରି ମୁଁ ବିଡ଼ିଓ ଏବଂ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ତହସିଲଦାର ସମସ୍ତଙ୍କ ସହିତ କଥା ହେଇ ତାଙ୍କ ପାଖରେ ସାହାଯ୍ୟ ସହଯୋଗ କେମିତି ପହଞ୍ଚିବ ଆମେ ସେଥିପାଇଁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ। ସେପଟେ ଘଟଣା ସମ୍ପର୍କରେ ସ୍ଥାନୀୟ ବିଧାୟକ ପ୍ରଦୀପ ସାହୁ ଘଟଣା ସମ୍ପର୍କରେ ଅବଗତ ଥିବା କହିବା ସହ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ କିପରି ନଳିନୀଙ୍କ ପରିବାରକୁ ପକ୍କା ଘର ମିଳିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।